ଖବର ଆଜିର 10 ଅକ୍ଟୋବର ଗୁରୁବାର। ରାଜ୍ୟରେ ସରକାର କର୍ମଚାରୀ ପୂଜା ଭେଟି ପାଇକରି ମାଲାମାଲ। ମହଙ୍ଗା ଭତ୍ତା 4% ବଢ଼ି ହେଲା 50%। ଗରିବ କଲ୍ୟାଣ ଯୋଜନାରେ 2028 ପର୍ଯ୍ୟନ୍ତ କେନ୍ଦ୍ର ସରକାର ମାଗଣା ରାସନ ଯୋଗାଇ ଦେବେ। ଓଡ଼ିଶାର ମହିଳା ଘରେ ବସି ପୂଜା ଭେଟି ପାଇଲେ, ସୁଭଦ୍ରା ଟଙ୍କା ପାଇଲେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ କନ୍ଧମାଳ ଜିଲ୍ଲାର ବହୁ ଗରିବ ହିତାଧିକାରୀ ବଞ୍ଚିତ, ଏବେ ବି ଭଙ୍ଗା ଝାଟିମାଟି ଘରେ ଦୟନୀୟ ଅବସ୍ଥାରେ ଅଛନ୍ତି ବୋଲି ଅଭିଯୋଗ। ଜିଏସଟି ଅଫିସରେ ଚାରିଆଡ଼େ ସିସିଟିଭି, କିନ୍ତୁ ବାବୁମାନଙ୍କ ରୁମ୍ ପାଖରେ କ୍ୟାମେରା ନାହିଁ, କର୍ମଚାରୀଙ୍କ ସାଧୁତା ଉପରେ ସନ୍ଦେହ ସୃଷ୍ଟି। ପୂରଣ ହେବ 6025 ଏଲଟିଆର୍ ଶିକ୍ଷକ ପଦ, ଓଏସଏସସି ପକ୍ଷରୁ ସୂଚନା ଜାରି। ଢେଙ୍କାନାଳ ମହିଷାପାଟରେ ତିନି ମହଲାର ଛାତ ନିର୍ମାଣ ବେଳେ ଭୁଶୁଡ଼ି ଜଣେ ମୃତ, ଦୁଇ ଜଣ ଆହତ। ବ୍ରହ୍ମପୁର କୁକୁଡ଼ାଖଣ୍ଡି ଅଞ୍ଚଳରେ ନିଆଁରେ ପୋଡ଼ି ହୋଇ ଯୁବତୀ ମୃତ୍ୟୁ ଘଟଣାରେ ବାପା ଓ ସାବତ ମା ଗିରଫ। ଖୋର୍ଦ୍ଧା ଦଳେଇପୁଟ ଛକ ନିକଟରେ ଏୟାର ପ୍ରେସର ଟାଙ୍କି ଫାଟିବାରୁ ଟାୟାର ଦୋକାନ ମାଲିକଙ୍କ ମୃତ୍ୟୁ। ଫୁଲବାଣୀ ମକବାଲି ଠାରେ ପୋଲ ତଳକୁ ବାଇକ୍ ଖସି 2 ବର୍ଷର ଝିଅ ମୃତ୍ୟୁ, ବାପା ମା ଗୁରୁତର। ପୁରୀରେ ପୁଣି ଛୁରୀମାଡ଼। ବଳଗଣ୍ଡି ଛକ ରାୟବାହାଦୁର ଲେନ୍ରେ ଛୁରୀମାଡ଼ରେ ଯୁବକ ଗୁରୁତର। ଭୁବନେଶ୍ୱରରେ ସ୍ତ୍ରୀ ହତ୍ୟାଧିକାରୀଙ୍କୁ ଆଜୀବନ କାରାଦଣ୍ଡ। ଅଭିଯୁକ୍ତ ମୁରଲୀଧର ବେହେରାଙ୍କୁ ଦଣ୍ଡ ଶୁଣାଇଲେ ଭୁବନେଶ୍ୱର କୋର୍ଟ। କଟକ ଜିଲ୍ଲା ସାଲେପୁରରେ ବାରମ୍ବାର ରାସ୍ତା ମଇଳା କରିବାରୁ କଙ୍ଗାରୁ କୋର୍ଟ ମହିଳାଙ୍କୁ ନିର୍ଯାତନା। ମନ୍ଦିର ଗ୍ରିଲରେ ବାନ୍ଧିଲେ, ଭିଡିଓ ଭାଇରାଲ। ଢେଙ୍କାନାଳ ମହିଷାପାଟ ଛକରେ ବୋଲେରୋକୁ ଧକ୍କା ଦେଇ ହୋଟେଲ ଭିତରକୁ ପଶିଗଲା ହାଇୱା, ଡ୍ରାଇଭର ସମେତ ପାଞ୍ଚ ଯାତ୍ରୀ ଆହତ। ବାଲେଶ୍ୱର ଜିଲ୍ଲା ଖର୍ସାପୁର ଗ୍ରାମରେ ଦୁଇ ଭଉଣୀ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ମୃତ୍ୟୁ। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କର 86 ବର୍ଷ ବୟସରେ ପରଲୋକ, ଅବିବାହିତ ଥିଲେ, ଦେଶରେ ଶୋକର ଛାୟା। କ୍ରିକେଟ, ଦ୍ୱିତୀୟ ଟି 20ରେ ବାଂଲାଦେଶ 86 ରନରେ ପରାସ୍ତ। ଭାରତର ରିଙ୍କୁ, ନିତାଶୀ ଚମକିଲେ। ମହିଳା ଟି-20 ବିଶ୍ୱକପରେ ଶ୍ରୀଲଙ୍କା ପାଇଁ ବିଜୟ ଲକ୍ଷ୍ୟ 173 ରନ୍। ବିଜେପି ଇଭିଏମ୍ ହେରଫେର କରୁଛି ବୋଲି ଅଭିଯୋଗ କଲେ ଜଗନ ରେଡ୍ଡୀ ଓ କଂଗ୍ରେସ। ଟାଟା ସ୍କାଇକୁ କିଣିବ ଏୟାରଟେଲ, ଚାପରେ ଡିଟିଏଚ୍ ଶିଳ୍ପ। ଆମେରିକା ଫ୍ଲୋରିଡାରେ ଘର ଛାଡ଼ି ପଳାଇବାକୁ ଲୋକଙ୍କୁ ଅନୁରୋଧ କଲେ ସରକାର। 321 କିଲୋମିଟର ବେଗରେ ଆସୁଛି ଘୂର୍ଣ୍ଣିବଳୟ। ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ, ଭାରତୀୟ ଡାକ ଦିବସ, ବିଶ୍ୱ ଦୃଷ୍ଟି ଦିବସ। ଆଜି ଜନ୍ମଦିନ ରେଖା, ରାକୁଲ ପ୍ରୀତ ସିଂ, ଗଜେନ୍ଦ୍ର ଚୌହାନ, ଆଚାର୍ଯ୍ୟ ବିଦ୍ୟାସାଗର। ଆଜି ତିରୋଧାନ ଜଗଜିତ ସିଂ। ଇତିହାସରେ ଆଜି 1910 ବାରାଣସୀରେ ପ୍ରଥମ ହିନ୍ଦୀ ସମ୍ମିଳନୀ ଅନୁଷ୍ଠିତ। 1990 ଡିସ୍କଭରି ମହାକାଶଯାନ ପୃଥିବୀକୁ ଫେରିଲା। 1992 କଲିକତାରେ ବିଦ୍ୟାସାଗର ସେତୁ ଲୋକାର୍ପିତ। 2014 କୈଳାସ ସତ୍ୟାର୍ଥୀ ହେଲେ।